ଆଗରେ ଦେଖିପାରୁଥିବେ ପକ୍ଷୀମାନଙ୍କର ନାଁର ଦେଖିପାରୁଥିବେ ଆପଣ ଯେଉଁ ଓହ୍ଲେଇବାକୁ ଯାଉଛୁ ଆମେ ବୋର୍ଡରୁ ବ୍ୟାଗ୍ ଆଣେ ବ୍ୟାଗ୍ ଆଣେ ବ୍ୟାଗ୍ ଜମ୍ ମାରିକି ଯାଉଛି ଟୁକା ଆମେ ପହଞ୍ଚିଗଲୁ କାଳିଜାଇ ମନ୍ଦିର ବୋର୍ଡରେ ବର୍ତ୍ତମାନ ବର୍ତ୍ତମାନ ପିକନିକ୍ କାଳିଜାଇ ବଣଭୋଜି ବର୍ତ୍ତମାନ ବନ୍ଦ ଅଛି ବଣଭୋଜି କରନ୍ତୁ ନାହିଁ ଭିତରକୁ ଚପଲ ପିନ୍ଧି ଆମେ ଭିତରକୁ ଚପଲ ପିନ୍ଧିକି ଆସିବି ଚପଲ କୋଉଠି ରଖାହଉଛି ଚପଲ କୋଉଠି ରଖାହଉଛି ଚପଲ କୋଉଠି ରଖାହଉଛି ମନ୍ଦିର ଦର୍ଶନ ହେଲା କରିଦେବ ଆସିବେ ବୁଲିକି ନା ଏଠି ତ ବିନା ପିଆଜ ରସୁଣ ଜଳଖିଆ ହଁ ପୂଜା କରିବା ତ ପୂଜା କରିବା ଏପଟେ ବିନା ପିଆଜ ରସୁଣ ଜଳଖିଆ ହୋଟେଲ ଏପଟେ ଯଦି ଚାହିଁବେ ଆପଣ ଏଠିକି ଖାଇପାରିବେ ବିନା ପିଆଜ ରସୁଣ ଲଜ୍ ବି ଅଛି 2-3 ଦିନ ରହିପାରିବେ ଆପଣ ଯଦି 3 ଯାଏଁ ରହିପାରିବେ ଯଦି ଆପଣଙ୍କ ପାଖରେ ପଇସା ଅଛି ଆମ ପାଖରେ ତ ନାହିଁ ଏପଟେ ଭୋଗ ଏପଟେ ବିକା ହେଉଛି ଆମେ ତ ସେପଟୁ ଭୋଗ ଆଣିଛୁ ନହେଲେ ନେଇଥାନ୍ତୁ ସେଇଟା ଆମର ଫଟୋ ଫାର୍ଷ୍ଟ ଟାଇମ୍ ବୋଟ୍ରେ ଏତେ ବାଟ ବସିକି ଆସିବାକୁ ମିଳୁଛି ସେପଟେ ଏଇଠି ପାଦ ଧୋଇପାରେ ଆପଣ ଏଇଠି ସେ ଆମର ପୁରା ହିରୋ ଭଳିଆ ବସିଛି ହିରୋଟା ଆଉ ବନ୍ଧା ଶେଷ କଥା ଏ ମାଙ୍କ ମନ୍ଦିର ପାହାଚରେ ମୁଣ୍ଡିଆ ମାର से तो बर्तमान मंदिर भीतर पूजा करने मुंडिया मारिक आलु से मंदिर भीतर आलाउ नहीं कैमेरा मोबाइल फटो उठा उठी नहीं तो कौन खाई जावा ये जलखिया खाया पैसा ता पाखे अच्छी सी दब रिंकन हाँ पचार ज्यादा रेट होगा नहीं भाई कितने
ଏ ଭିତରେ ମନ୍ଦିର ଭିତରେ ବ୍ୟବସ୍ଥା ଅଛି, ଆପଣ ଜଳଖିଆ ଖାଇପାରିବେ, ସବୁ ଦୋକାନ ବି ଅଛି। କେତେ କଣ ରେଟ୍ ନେଉଛ? ପ୍ଲେଟ୍ 20 ଟଙ୍କା। ସେ ଆସୁ ଖାଇବା। ସେ ଯାଇଛି ପୂଜା କରିବାକୁ, ସେ ମନ୍ଦିର ଭିତରେ ନାହିଁ କ୍ୟାମେରା ଆଲାଉ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ତ, ସେଥିପାଇଁ ପୂଜା କରିବାକୁ ଅଛି। ପୂଜା କରିକି ଆସିଲେ ଜଳଖିଆ ଟିକେ ଖାଇବା, ତାପରେ ଯିବା। ସେ ବର୍ତ୍ତମାନ ପୂଜା କରିକି ଆସିଲା ଆରେ। ସିନ୍ଦୁର ଆଣିଛୁ? ନାହିଁ। ସିନ୍ଦୁର ଦେଲାନି? ମାଗି ପାଇଲୁନୁ? ନା ଦେଲାନି। ଭୋଗ ଦେଲା। ପୂଜା ଦକ୍ଷିଣା ଦେଇଛୁ? ଆମେ ବର୍ତ୍ତମାନ ଭୋଗ ଖାଇବା ଖୋଲିକି। ଏ ଗାଧେଇଲୁ? ଗାଧେଇଛୁ? ପୁରଙ୍କ ଆଗରେ ହଉ ଚାଲ ଜଳଖିଆ ଖାଇବା, ଭୋଗ ପଛରେ ଆଗ ଜଳଖିଆ। ଭୋଗ ଘରକୁ ନେଇକି ଯିବୁ, ରଖିଥା। ଜଳ ଆସିବାକୁ ପ୍ରାୟତଃ ଏଠି 45 ଘଣ୍ଟା ପାଖାପାଖି ଲାଗୁଛି। 8 କିଲୋମିଟର ରାସ୍ତା ସମୁଦ୍ରରେ। ଫୋନ୍ ପେ ଅଛି? ଫୋନ୍ ପେ ମନ୍ଦିର ଭିତରେ ଜଳଖିଆ ଆମେ ଖାଇସାରିଲୁଣି ବର୍ତ୍ତମାନ। ଏଇଟା ହଉଛି ଭିଉ ପାଣି ଅଛି ତ ବୋଟଲରେ। ଭୋଜି କରୁଥିଲେ, ଆସିଥିଲେ ବୋଧେ। ପକ୍ଷୀଙ୍କ ମାଳ ମାସ୍କ ଖୋଲିଆ ମନା। ଟୋଟାଲ ଦେଖ ଆସିବାକୁ 45 ମିନିଟ୍ ଘଣ୍ଟେ ଲାଗୁଛି। 7-8 କିଲୋମିଟର ଡଙ୍ଗାରେ ଆସିବାକୁ ପଡୁଛି ମାଙ୍କ ଦର୍ଶନ ପାଇଁ। ତ ଆଗରେ ମାଡ଼ି ଯାଉଛି ଆଉ ରୟାଲ ଟୋକା। ଆପଣ ଯଦି ଆସିବେ ଆସିପାରିବେ। ଆସିବାକୁ ବୋଟ୍ରେ ବୋଟ୍ରେ ଏଠିକି ଆସିବାକୁ 110 ଟଙ୍କା ଲାଗୁଛି ମାତ୍ର। ଆପଣ ଆସିଲେ 110 ଟଙ୍କାରେ ଆସିବେ ମନ୍ଦିର, ମାଙ୍କ ମନ୍ଦିର ବୁଲିକି ଯାଇପାରିବେ। ଏଠି ସବୁ ବ୍ୟବସ୍ଥା ଅଛି। ଆପଣ ତାହେଲେ ସେପଟେ ରହିପାରିବେ। ଏଠି ତ ଲଜ୍ ନାହିଁ ଏପଟେ ମାଙ୍କ ପାଖରେ, କିନ୍ତୁ ଆପଣ ସେପଟେ ରହିପାରିବେ। ଲଜ୍ ବ୍ୟବସ୍ଥା ବି ଅଛି। ଆପଣ ଯଦି ରହିବାକୁ ଚାହିଁ ଆସିକି ବି ରହିପାରିବେ। ଆମେ ବର୍ତ୍ତମାନ ବୁଲି ସାରିଲୁଣି, ଯିବା ଟାଇମ୍ ହେଇଗଲାଣି। ବୋଟ୍ ବାଲା ତ ବସିକି ସବୁ ନାଲି କରୁଛି, ଡାକୁଛି ବୋଧେ। ଚାଲ ଯିବା ବୋଟ୍, ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ବର୍ତ୍ତମାନ ଯିବାକୁ ବାହାରୁଛୁ। କାଲି ବନ୍ଦ ରହିବ, କାଲି ସଂକ୍ରାନ୍ତି ନା, ମକର ସଂକ୍ରାନ୍ତି କାଲି ବୋଧେ। କାଲି ବନ୍ଦ ରହିବ କୋଭିଡ୍ ସକାଶେ। ମାଙ୍କ ମନ୍ଦିର ବି ବନ୍ଦ ହେଇପାରେ। ଆପଣ ଯଦି ଆସିବେ କାଲି ଛାଡ଼ିକି ପରଦିନ ବି, କି ଏବେ ଏଇ ଭିତରେ ଯଦି ଆସିପାରିବେ